ଜୟ ଜଗନ୍ନାଥ। ସେମାନେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଏଠି ଭଲରେ ଅଛି। ଆଉ ତ ଖରା ଏମିତି ହେଉଛି କୁହନ୍ତୁନି, ତା ଉପରେ ପୁଣି ଲାଇନ୍ ନାହିଁ ଘରେ। ସକାଳ 8:30ରୁ କଟିଲାଣି, ଏପର୍ଯ୍ୟନ୍ତ ଦିନ ଗୋଟେ ବାଜିଗଲା, ତ 2ଟା 3ଟା ପରେ ଆସିବ କ'ଣ ଏମିତି ଆମେ ଶୁଣୁଛୁ। ଆଉ ଖରା ତ ଏମିତି ହେଉଛି କୁହନ୍ତୁନି, ଦେଖନ୍ତୁ ଆକାଶ ପୁରା ନିର୍ମଳ ଦିଶୁଛି, ଯେମିତି ମାନେ ବର୍ଷା ହେଲା ପରେ ପାଗଟା ଯେମିତି ପୁରା କ୍ଲିୟର ଦିଶେନି ସେମିତି ଦିଶୁଛି। ଆଉ ପ୍ରବଳ ଗରମ, ଚାଲନ୍ତୁ ଦେଖାଉଛି କେମିତି ଆକାଶ ଦିଶୁଛି, ଦେଖନ୍ତୁ କିଭଳି ଭାବରେ ନିର୍ମଳ ଆକାଶ। ବାଦଲ ଫାଦଲ ପୁରା ବାହାରିକି ଅଛି, ପୁରା ନିର୍ମଳ। ଆଉ ୟା ଭିତରେ ଏତକ ଲୁଗାପଟା ସାହୁ ବାବୁ ସଫା କରିକି ସେ ଗଲେଣି, କୁଆଡ଼େ କ'ଣ ଭୋଜି ଭାତ ଅଛି ସେ ସିଆଡ଼େ ଗଲେଣି ଖରାଦିନେ। ଆଉ ସେପଟେ ବାପା ଖାଇ ବସିଛନ୍ତି, ଆଉ ଆଜି ବୋଉ ବି ନାହାନ୍ତି, ତ ବୋଉ ନାହାନ୍ତି, ଯାଇଛନ୍ତି ମୋ ବଡ଼ ନଣନ୍ଦଙ୍କ ଘରକୁ, ଭାଣିଜୀ ଆସିଛନ୍ତି, ତ ତାଙ୍କୁ ଟିକେ ଦେଖା କରିବାକୁ ଯାଇଛନ୍ତି। ଦେଖନ୍ତୁ କିଭଳିଆ ଝାଡ଼, ଲାଇନ୍ ତ ନାହିଁ, ଝାଡ଼ରେ କେବଳ ଗାଧୁଆ ହେଉଛି ଆଉ କିଛି ନୁହଁ। ତ ସେ ଯାଇଛନ୍ତି ଘରେ ଏକୁଟିଆ, ସେପଟେ ବାପାଙ୍କୁ ଖାଇବାକୁ ଦେଇଦେଇଛି, ବାପା ଖାଉଛନ୍ତି, ପିଲାମାନେ ବି ହଉ ହାଲା ସବୁ ଥିବ ଆପଣମାନଙ୍କୁ, ସେମାନେ ସେପଟେ ହାଉଳି ଭିତରେ ହେଉଛନ୍ତି। ୟା ଭିତରେ ଉଦୁଦିଆ ଦିହି ପରେ ଦେଖନ୍ତୁ କ'ଣ ନେଇକି ଆସିଛନ୍ତି, ତ ତାଙ୍କୁ ମାଂସ ନେବି ନେଇକି ଆସିବାର ଟାଇମ୍ ହେଉଛି ଏଇଟା, ତ ଉଦୁଦିଆ ଦିହି ପରେ ଆସୁଛି ଆମର ମାଂସ, ଖରା ବେଳିଆ ମାଂସ। ତ ମୁଣ୍ଡ ଖରାପ ହେଲାଣି, ଲାଇନ୍ ବି ନାହିଁ, ଫ୍ରିଜ୍ରେ ରହିବନି, ହଁ ଲାଇନ୍ ଥିଲେ ଫ୍ରିଜ୍ରେ ତାକୁ କଞ୍ଚା ମାଂସ ରଖିଦେଇଥାନ୍ତି, ଲାଇନ୍ ନାହିଁ ଯେହେତୁ ଟିକିଏ ତାକୁ ଭଜାଭଜି କରିକି ତେଲ ପକାଇକି ଅଳ୍ପ ଟିକିଏ ଲୁଣ ହଳଦୀ ଦେଇକି ଭାଜିକି ତାକୁ ଯାଉଛି ଥୋଇଦେବି, ସନ୍ଧ୍ୟାବେଳକୁ ଯାଇକି ରନ୍ଧା ହେବ। ଚାଲନ୍ତୁ ଦେଖାଉଛି, ଅଳ୍ପିକି ଅଧ କିଲୋ ହେବାର ହେବ, ମୁଁ ତ ନାହାନ୍ତି, ଆଉ ରାତି ଓଳିକୁ ଖାଇବାକୁ ଏଇଟା ସଫିସିଏଣ୍ଟ। ଆଉ କଲିଜା କରାଟା ବୋଧେ ଆଣିଛନ୍ତି, ଖାଲି କଲିଜା କରାଟ ଚାଲି ତାକୁ ଧୁଆଧୁଇ କରିଦେଇକି ଟିକେ ଭାଜି ଦେଇକି ରଖିଦେବି। ଆଉ ସକାଳରେ ଆଜି କରିଥିଲି ଭର୍ତ୍ତା ଆଉ ଡାଲମା ଭାତ, ଆଉ ତା ସହିତ ଶୁଖୁଆ ଭଜା ଥିଲା, ଏମିତି ଖିଆ ହେଇଛି। ଆଉ ଲୁଣ ହଳଦୀ ପକାଇ ଦେଇଛି, ଏମିତି ଟିକେ ଭାଜି ଦେଇକି ରଖିଦେଲେ ରହିଯିବ ରାତିକି ରାଉଣ୍ଡେ, ତାକୁ କେବଳ ମସଲା କଷ ହେଇକି ଆଉ ପଡ଼ିବ, ଆଉ କିଛି ହେବନି। ମୁଁ ଦେଖାଉଛି ସେପଟେ ପୁଅ ହେରିକା କ'ଣ କରୁଛନ୍ତି, ଆଉ ବାପାଙ୍କୁ ଚାଲ ମୁଁ ଦେଖାଉଛି। କ'ଣ କରୁଛ କିରେ, ଲାଇନ୍ ନାହିଁ, ଏ ମାଡ଼ ବି ଟିକେ ବସ ବସ ବସ, ଏ କ'ଣ ଖସିବ, ବାପା ଖାଇ ବସିଥିଲେ, ତାଙ୍କ ଆଗରେ ସାହସ ନାହିଁ ମୋବାଇଲ ଧରିବାକୁ, ହାଲକାରେ ଟିକେ ଦେଖେଇଦେଲି। ଆଉ ଖାଇପିଇ ସାରିଲେଣି ସେ, ଆମେମାନେ ବି ଖାଇସାରିଲୁଣି, ସାହୁ ବାବୁ କେଉଁଠି ଥିଲା ତ କହୁଥିଲି, ସେ ଯାଇଛନ୍ତି, ଏରା ଭଜାଭଜି କରିକି ଯେମିତି ରଖିଦେବି, ତା'ପରେ ସନ୍ଧ୍ୟାବେଳକୁ ଲାଇନ୍ ଆସିଲେ କେମିତି କ'ଣ ହେଉଛି ସବୁ ପୁଣି ଭିଡ଼ିଓ ହେବ। ଆଉ ଏବେ ପେସେଣ୍ଟ ନାହିଁ, ଦେଖନ୍ତୁ କଥା କହୁ କହୁ ଝାଳ ନିଗିଡ଼ି ଯାଉଛି, ଆଉ ଭାଜି ଯାଉଛି, ମୁଁ ଟିକେ ଖାଇଦେବି। ଆଉ ଆରେ ଇଏ କ'ଣ, ହେଟା କ'ଣ ଧରିଛ ଆଗ ଦେଖିବୁ, ପୁଣି ଚିକେନ, ସକାଳେ ଆଣିଥିଲେ ଯେ ଭାଜିକି ଥୋଇଛି, ପୁଣି ସନ୍ଧ୍ୟାବେଳକୁ ଆହୁରି ଚିକେନ ଆସିଲାଣି, ସେଇଟା କଲିଜା କରାଡ଼ ଥିଲା, ଏରା କ'ଣ ଥିଲା କେଜାଣି, ଏରା କଲିଜା କରାଡ଼ ଭଳିଆ ପୁଣି ଲାଗୁଛି ହାତକୁ,
ଆଉ ଆମ୍ବ ଆଣିଥିଲେ ଯେ ଆମ୍ବ ଏଇଠି ଥୁଆ ହେଇଛି, ଆଉ ବାଡ଼ିରୁ ଯୋଡ଼େ ସୁନସୁନିଆ ଶାଗ, ଆଉ ଏରା ହେଉଛି କଳମ ଶାଗ, କଳମ ଶାଗ ଆଉ ବମ୍ବେଇ ଶାଗ, ଏମିତି ମିଶିକି ଯୋଡ଼େ ତୋଳି ଦେଇଛି। ଆଜି ନୁହଁ କାଲିକି ଭାଜିବି, କାହିଁକିନା ବୋଉ ନାହାନ୍ତି, ମୋତେ ସକାଳୁ ସବୁ ନିଜେ ନିଜେ କଲାବେଳକୁ ଡେରି ହେଉଛି। ଆଉ ଗୋଟେ ଚାଲି, ତା ପାଇଁ ପୁଣି ପ୍ରିପାରେସନ୍ କରିବାକୁ ପଡ଼ିବ, ଅଟା ଚକଟିବାକୁ ପଡ଼ିବ। ହଁ, ଧୂପ ଦେଇ ସାରିଲିଣି ମୁଁ, ସବୁ କାମ ସାରିକି ବସିଥିଲି। ଆଉ ଦେଖନ୍ତୁ ପିଲାମାନଙ୍କ ପାଇଁ ସୁଜି ଟିକେ କରିଥିଲି, ସେ ବଡ଼ ପୁଅ କହିକି ଯାଇଥିଲା, କହିଲା ସୁଜି ମୁଁ ଖାଇବି, ତା ପାଇଁ କରିକି ରଖିଦେଇଥିଲି। ଚାଲ ଚାଲ ଚାଲ, ସାହୁ ବାବୁ ସେପଟେ ପଙ୍ଖା ପବନ ଖାଉଛନ୍ତି ଆଉ। ହଁ, ୟା ଭିତରେ ସବୁ ଯୋଗାଡ଼ବାଦି କରିଦେଇଛି। ଏଠି ବି ମାଂସ ଅଲରେଡ଼ି ବସେଇଲିଣି, ମାନେ ମସଲା କଷେଇଲିଣି, ପିଆଜ ଭାଜିକି ସେଥିରେ ଟିକେ ଲଙ୍କା ଆଉ କାଶ୍ମୀର ଲଙ୍କା ହଳଦୀ ଏମିତି ପକାଇ ଦେଇଛି। ଆଉ ଏଥିରେ ପେଷ୍ଟ ବି କରିଛି, ଅଦା ରସୁଣ ଯୋଡ଼େ ପିଆଜ ପକାଇ ଦେଇକି ଏଇଟା ପେଷ୍ଟ କରିଦେଇଛି। ଦେଖନ୍ତୁ ସକାଳେ ଭାଜିକି ରଖିଥିଲି, ଆଉ ଏଗୁଡ଼ିକୁ ପୁଣି ଚିକେନ୍ ଆଣିଛନ୍ତି, ଲେଗ୍ ପିସ୍ ଗୁରା ଅଛି। ତ ଯଜ୍ଞ ହେବ, ସେଥିପାଇଁ ଆଉ ଖିଆ ହେବନି, ତ ନେଇ ଆସିଥିଲେ ଆଉ କ'ଣ। ଠିକ୍, ରୁଟି କରିବି, ସବୁ କାମ ସାରି ବାପରେ ଏନୁ ହାତରେ ପଡ଼ିଥାନ୍ତା। ଆଉ ବଡ଼ ପୁଅ ଏଠି ବି ବସିଲାଣି ପାଠ ପଢ଼ିବାକୁ, ସାନ ପୁଅକୁ ଡାକିଦେ ଡାକିଦେ ଡାକିଦେ, ଜନତାକୁ ମୋ ପାଖରେ ବସିବେ, ତାପରେ ସେଇ ଭିତରେ କାମ ସାରିବାକୁ ପଡ଼ିବ, ବୋଉ ନାହାନ୍ତି ଯେହେତୁ। ଆଉ ଏପଟେ ଏଇଟା ସବୁ କାମ କଲାବେଳକୁ ସେ ଥିଲେ, ହଁ ରୁଟିଟା କରିଦେଉଥିଲେ, ଆଉ ମୁଁ ଏପଟେ ମାଂସ କି ତରକାରୀ ପତ୍ର ଯାହା ହୁଏ ମୁଁ କରିଦିଏ, କି ସାହୁ ବାବୁ କରିଦିଅନ୍ତି। ଆଜି ତାଙ୍କ ଦେହଟା ଭଲ ନାହିଁ ଯେ, ସେ କହୁଛନ୍ତି ମୋତେ କିଛି କହନି, ଆଉ ପିଲାଙ୍କୁ ପଢ଼ା ହେବ, ପୁଣି ଏପଟେ ତରକାରୀ ପତ୍ର, ପୁଣି ରୁଟି, ତ ସବୁ ଏକୁଟିଆ କରିବାକୁ ପଡ଼ିବ, ବହୁତ ପ୍ରେସର। ତା ଭିତରେ ସମୟ ହେଲାଣି 8:15, ମାନେ ରାତି 8:15। ଆଉ ଚିକେନ୍ ବି କଷା ହେଇଗଲାଣି, ପାଣି ଦେଲେ ଝୋଳଟା କମ୍ପ୍ଲିଟ୍ ହୋଇଯିବ। ଆଉ ସେପଟେ ରୁଟି ବି କରିଚାଲିଛି, ଦୁଇପଟେ ଦୁଇଟା ଯାକ ବସିଛି। ଗରମ ଗରମ ମାଂସ ବାହାରୁଛି, କଷାଟା ହେଇଗଲାଣି। ତା ସହିତ ଏପଟେ ରୁଟି ବି ବେଲିକି ରଖିଦେଇଥିଲି, ଗୋଟେ ଭାରି କରିକି ରଖିଦେଲିଣି ହଟକେସ୍ରେ, ଆଉ ବସେଇବି, ପୁଣି ଏତକ ବାସନ କୁସନଟା ପଡ଼ିଛି, ସେତକ ପୁଣି ମଜା ହେବ। ଏମିତି ଚାଲିଛି, ସେପଟେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ସାହୁ ବାବୁ ଯାଇକି। ଫାଇନାଲି ସବୁ ସାରିଦେଲି, ତ ରୁଟି ହେଇକି ରହିଛି, ଆଉ ମାଂସ ଝୋଳ ଦେଖନ୍ତୁ କଲର୍ଟା ପୁରା ମସ୍ତ ଆସିଛି, ପୁରା ରେଡ଼୍ ରେଡ଼୍ କଲର୍। ଆଉ ଟିକେ ଝୋଳ କରିଛି, ଯେହେତୁ ରୁଟି ଖାଇବେ ଆଉ ପିଲାମାନେ ବି ରୁଟି ଖାଇବେ, ତ ଝୋଳ ଟିକେ କରିଦେଇଛି। ରୁଟି ରହିଲା, ବାପା ବି ଆସିକି ବସିଲେଣି ଭାତ ଖାଇବେ, ଆଉ ତାଙ୍କର ଭାତ ଅଛି, ସିଏ ସଦାବେଳେ ତାଙ୍କର ଭାତ। ଆଉ ତେବେ ଚାଲିଲି, ତା ଉପରେ କ'ଣ ନା ଧନିଆ ପତ୍ର ଆଉ ଗରମ ମସଲା ଗୁଣ୍ଡ ପକାଇ ଦେଇଛି, ଆଉ ସେଇଟା ଫେଣ୍ଟିନି, ଖାଇବାକୁ ଦେଲା ବେଳକୁ ଫେଣ୍ଟିବି, ଆଉ ନହେଲେ କଲର୍ କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ଏବେ ଚାଲିଲି ପିଲାମାନଙ୍କୁ ଖୁଆଇଦେବି, ତାପରେ ଆମେ ଖାଇବୁ ଆଉ, ବାପା ବି ବସିଲେଣି, ବାପା ଖାଇବେ, ସମସ୍ତେ ଖାଇସାରିଲା ପରେ ଆଉ ଇଏ ଗଲେଣି ଛକ ଉପରୁ।
आमे खाइबु तापरे आउ।